ଆଜ୍ଞା ନମସ୍କାର। ଆରେ ଭାଇ, ଏ ଗାନ୍ଧୀଙ୍କ ମାଙ୍କଡ଼ ମୂର୍ତ୍ତିରୁ ବାହାରି ମଣିଷ ଯାଇଛି ହେଇ, ଆସିଛି ଜୀବନ ପାଇ। ଆରେ ଭାଇ, ଏ ଗାନ୍ଧୀଙ୍କ ମାଙ୍କଡ଼ ମୂର୍ତ୍ତିରୁ ବାହାରି ମଣିଷ ଯାଇଛି ହେଇ, ଏ ମଣିଷ ଯାଇଛି ହେଇ। ମନ୍ଦ କଥା ଜମା କହିବ ନାହିଁ କି ଶୁଣିବନି କେବେ। ମନ୍ଦ କଥା ଜମା କହିବ ନାହିଁ କି ଶୁଣିବନି କେବେ। ଦେଖିବନି ବୋଲି ଆଗେ ଯା ବନ୍ଦ ଥିଲା, ଆଗେ ଯା ବନ୍ଦ ଥିଲା। ସେ ଗାନ୍ଧୀ ଗଲା ପରେ ଏ ଗାନ୍ଧୀଙ୍କ ମେଳରେ ଆଖି ପାଟି କାନ ଖୋଲା। ଏ ପାଟି ଏମିତିକା ଖୋଲି ଯାଇଛି, ପାଟି ଏମିତିକା ଖୋଲି ଯାଇଛି, ଖାଲି ବକର ବକର ହଉଛି। ପାଟି ଏମିତିକା ଖୋଲି ଯାଇଛି, ଖାଲି ବକର ବକର ହଉଛି। ଏସା କରିଦେବି ତେସା କରିଦେବି, ଏସା କରିଦେବି ତେସା କରିଦେବି, ବୁଲେ ପ୍ରତିଶ୍ରୁତି ଦେଇ। ଆରେ ଭାଇ, ଶାବଳ ଚୋରେଇ ଛୁଞ୍ଚିଦାନ ଦେଇ ଗାନ୍ଧୀ ନାଁ କହି ଖାଇ, ଏ ଗାନ୍ଧୀଙ୍କ ମାଙ୍କଡ଼ ମୂର୍ତ୍ତିରୁ ବାହାରି ମଣିଷ ଯାଇଛି ହେଇ। ଗାନ୍ଧୀଙ୍କ ମାଙ୍କଡ଼ ମୂର୍ତ୍ତିରୁ ବାହାରି ମଣିଷ ଯାଇଛି ହେଇ। ଜନତା ଗୁହାରି ମନ୍ଦ କଥା ଭାରି, ଜନତା ଗୁହାରି ମନ୍ଦ କଥା ଭାରି ଶୁଣିଦବ କାଳେ କାନ। ଜନତା ଗୁହାରି ମନ୍ଦ କଥା ଭାରି ଶୁଣିଦବ କାଳେ କାନ। ଚଉପାଶେ ଚାଟୁକାରଙ୍କୁ ରଖେଇ, ଚଉପାଶେ ଚାଟୁକାରଙ୍କୁ ରଖେଇ ଶୁଣୁଥାନ୍ତି ସ୍ମୃତି ଗାନ, ଶୁଣୁଥାନ୍ତି ସ୍ତୁତି ଗାନ। ଆରେ ଦୁର୍ନୀତି ଦୁଷ୍କର୍ମ ଦୁଃଖ କଥା ମାନ, ଦୁର୍ନୀତି ଦୁଷ୍କର୍ମ ଦୁଃଖ କଥା ମାନ, ମନ୍ଦ ଦୃଶ୍ୟ ବୋଲି ଜାଣି, ସେଗୁରା ମନ୍ଦ ଦୃଶ୍ୟ ବୋଲି ଜାଣି ସଂଯମ ପାଳନ୍ତି, ସୌନ୍ଦର୍ଯ୍ୟ ଦେଖନ୍ତି, ମନକୁଟ ଟାଣି ଟୁଣି। ସ୍ୱର୍ଗ ହବା ସ୍ମାର୍ଟ ହବା ପାଇଁ ସ୍ମାର୍ଟ ଫୋନ ଧରି ସ୍ମାର୍ଟ ସହରରେ ରହି, ସ୍ମାର୍ଟ ହବା ପାଇଁ ସ୍ମାର୍ଟ ଫୋନ ଧରି ସ୍ମାର୍ଟ ସହରରେ ରହି, ଏ ଗାନ୍ଧୀଙ୍କ ମାଙ୍କଡ଼ ମୂର୍ତ୍ତିରୁ ବାହାରି ମଣିଷ ଯାଇଛି ହେଇ। ଏ ଗାନ୍ଧୀଙ୍କ ମାଙ୍କଡ଼ ମୂର୍ତ୍ତିରୁ ବାହାରି ମଣିଷ ଯାଇଛି ହେଇ, ଏ ମଣିଷ ଯାଇଛି ହେଇ।